प्रस्तुत करता बालाजी मधुकुंज नंबर वन अगरबत्ती केमिति एभली अन्याय कार्य तमे करिलो शुक्राचार्य तार कबध बेले धैर्य सहकारे निज मंत्र तुमे संगोपने रखिथिलो आ अंधकासुर उपरे संजीवनी मंत्र प्रयोग करि दलो तमे के वास्पर्धारे प्रभु असुर कुळर विनाश हेउची मु दैत्य गुरु केमिति एभली संघार देखि पारि थांती बर प्रदान कालरे मु तुमको सावधान करिथिली शुक्राचार्य जे अयोग्य तार उपरे ही मंत्र प्रयोग करिले तुमार संघार हेबो तुमे से ही शर्त विस्मृत हो गल दैत्य गुरु अतएव सर्वप्रथमे तुमार संघार करिबि मु आमे माने प्रभु अंधकासुर मुक्ति दबानी आज त्रिलोक ध्वंस हेले हौ विनाशकारी को संहार करिबे मो अंधकासुर तुमे का विरुद्ध युद्ध घोषणा करिछ जानिछ देवादि देव महादेव हां तू से देवादि देव कौनसी देवता को खातिर करेनी मो देवादिदेवंक सम्मुखरे तांकरी पत्नी को हरण करिबि मो गम्य नमस्ते नमस्ते श्रीज्ञान गम्य नमस्ते नमस्ते विभो विश्वमूर्ते नमस्ते नमस्ते चिदानन्दमूर्ते नमस्ते नमस्ते तपयोग गम्य नमस्ते नमस्ते श्रीज्ञान गम्य हर हर महादेव प्रभु देव
प्रभु प्रभु अंधकासुर चेते दोष करुना कहीं पुत्र निधन भले घृण्य कार्य करंतुनि महेश्वर अंधक आपणकर एवं मोर स्वेद बिंदुर जन्म ग्रहण करिछि ताहा आपण विस्मृत हुवंतुनि ये कौन सुनुछि वो रमणी मोर माता जे माने मोर मातृ सदृश जी काय मन एवं वाक्य द्वारा अगम्य त्रिलोक रे दुर्लभ तांकु जदि केवे मुकामना करे से क्षण मोर दैत्य भाव लोप पाइब एवं मोर विनाश हब तथास्तु ना पार्वती अंधकासुर मृत्यु मो हस्तर हेब नहीं से ही अवस्था प्रतीत रहिब सहस्र वर्ष सी अनुताप करिब निज कर्म निमन्ते असुर भाव विनष्ट हेब तत्पश्चात मुँ ताको क्षमा करिबि सूर्यदेव अंधकासुर उपरे निजर किरण वर्षा करंतु तार दैत्य रूपर विलुप्त हेबार समय आगत अंधक नेत्रहीन हेला देवी तार अंतर्दृष्टि स्पष्ट हेब एणिकि तुम्हें तो अंधकर मुक्ति चाहूल ना तार असुर गुण विनष्ट होइछि पापर प्रायश्चित होइछि ମୁଁ ତାକୁ ମୋର ଗଣଙ୍କ ମଧ୍ୟରେ ସ୍ଥାନ ଦେବି ସେ ଆମର ସନ୍ତାନ ହୋଇ ରହିବ ନନ୍ଦୀ ଭୃଙ୍ଗୀଙ୍କ ଭଳି ମାତା ରୂପରେ ତମେ ସନ୍ତାନ ପ୍ରତି ପୂର୍ଣ୍ଣ କର୍ତ୍ତବ୍ୟ ପାଳନ କରିଛ ତାକୁ ବାରଣ କରିଛ ଶିକ୍ଷାଦାନ କରିଛ ତାକୁ ଯଥେଷ୍ଟ ପରିମାଣରେ ସ୍ନେହ ମମତା ଅର୍ପଣ କରିଛ ଅତଏବ ମନରେ କୌଣସି କ୍ଷୋଭ ପ୍ରକାଶ କରନି जय माता पार्वती जय हर महादेव।
ମାତା ପାର୍ବତୀଙ୍କର ଜୟ। ପ୍ରଣାମ ଦେବାଦୀ ଦେବ। ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ। ପାଶୁପତ ବ୍ରତ ପାଳନ କରି ଆପଣ ଜଗତର ପାପ ନାଶ କରିଛନ୍ତି। କେବଳ ତାହା ନୁହେଁ, ଆପଣ ଦେବକୁଳକୁ ମଧ୍ୟ ସୁରକ୍ଷିତ କରିଛନ୍ତି। ଦେବରାଜ ଇନ୍ଦ୍ର ଅସୁରମାନଙ୍କ ଅଧୀନରେ ରହିଥିଲେ। ଅନ୍ଧକାସୁରର ଏହି ପରିଣତି ଦେବକୁଳକୁ ସୁରକ୍ଷିତ କରିଛି। ତ୍ରିଜଗତରେ ଏଥର ଧର୍ମ ସ୍ଥାପନା ସମ୍ଭବପର ହେବ। ଦେବଗୁରୁ, ମୁଁ ଆପଣଙ୍କ ସହିତ ଏକମତ ହୋଇଥିଲେ ବହୁତ ସୁଖୀ ହୋଇଥାନ୍ତି, କିନ୍ତୁ ତାହା ସମ୍ଭବ ନୁହେଁ। କାରଣ ଧର୍ମ ସ୍ଥାପନ ନିମନ୍ତେ ଯେଉଁମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେମାନେ ଅତ୍ୟନ୍ତ ସଂଯତ ରହିବାକୁ ହେବ ଏଇ କ୍ଷଣରେ। ନଚେତ୍ ତ୍ରିଜଗତର ପାପନାଶ ହେବା ସମ୍ଭବପର ନୁହେଁ। ଦେବାଦିଦେବ ମହାଦେବ, ଦେବଗଣ ଧର୍ମ ସ୍ଥାପନ କରିବାର ଦାୟିତ୍ୱ ଗ୍ରହଣ କରିଛନ୍ତି, ଆପଣ କ'ଣ ଦେବଗଣଙ୍କୁ ଆଚରଣରେ ସଂଯମ ଅଭ୍ୟାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି? ଯଥାର୍ଥ ଦେବରାଜ, ଅସୁର କୂଳକୁ ନେଇ ସୁଦୂର ଭବିଷ୍ୟତରେ ଦେବଗଣମାନେ ଭୀତ ହେବାର କୌଣସି କାରଣ ନାହିଁ। କାରଣ ଦୈତ୍ୟକୁରୁ ଶୁକ୍ରାଚାର୍ଯ୍ୟ ବିନଷ୍ଟ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଦେବଗଣ ନିଜକୁ ସର୍ବଶ୍ରେଷ୍ଠ ଏବଂ ଭୟହୀନ ବୋଲି କଳ୍ପନା କରିବେ। ସେ କ୍ଷେତ୍ରରେ ସେମାନଙ୍କର ଧର୍ମାଧର୍ମ ଜ୍ଞାନ ଲୁପ୍ତ ହେବା ହିଁ ସ୍ୱାଭାବିକ। ଦେବାଦିଦେବ ଯଥାର୍ଥ କଥା ହିଁ କହୁଥିଲେ। ଦେବଗଣ ଏହି କ୍ଷଣ କଠୋର ସଂଯମ ଅଭ୍ୟାସର କ୍ଷଣ। ଦେବଗୁରୁ, ଏହି ଦାୟିତ୍ୱ ଆପଣଙ୍କ ଉପରେ, ନଚେତ୍ ଦେବକୁଳ ମଧ୍ୟ ଅସୁରକୁଳ ଭଳି ବିନଷ୍ଟ ହେବେ। ମୁଁ ଆପଣଙ୍କର ଏହି ଉପଦେଶ ଯଥାଯଥ ସ୍ମରଣ ରଖିବି ହେ ପଦ୍ମଜୋନି। ଆଜି ତାହେଲେ ଦେବଗଣକୁ ବିଦାୟ ଦିଅନ୍ତୁ। କଲ୍ୟାଣ ହେଉ। କଲ୍ୟାଣ ହେଉ ଦେବୀ। ଆଶା କରୁଛି ଆପଣଙ୍କର କ୍ରୋଧ ପ୍ରଶମିତ ହୋଇଛି। ଦେବୀ, ଆଶା କରୁଛି ଆପଣଙ୍କର କ୍ରୋଧ ପ୍ରଶମିତ ହୋଇଛି। ଅନ୍ଧକ ଭବିଷ୍ୟତରେ ଦେବାଦିଦେବଙ୍କର ଗଣ ରୂପରେ ବିରାଜ କରିବ, ସେତେବେଳେ ସିଏ ଆପଣଙ୍କର ପ୍ରକୃତ ସନ୍ତାନ ହେବ। ହେ ପଦ୍ମଚୁନି, ମୁଁ ସତରେ ଆପଣଙ୍କ ପ୍ରତି ରୁଷ୍ଟ ହୋଇଥିଲି, କିନ୍ତୁ ଏଇ କ୍ଷଣି ମୋ ଅନ୍ତରର ସମସ୍ତ କାଳିମା ଲୁପ୍ତ ହୋଇଛି। ଅନ୍ଧକର ଭବିଷ୍ୟତ ଭାବି ମୁଁ ଆନନ୍ଦିତ। ଆପଣଙ୍କୁ ପ୍ରଣାମ। ଏଇ କାରଣରୁ ମୁଁ କୈଳାସକୁ ଆଗମନ କରିଥିଲି ଦେବୀ। ବିଦାୟ ଦେବାଦିଦେବ, ବିଦାୟ ଦେବୀ। ପୁତ୍ର ନାରଦ, ତୁମେ କ'ଣ ଏଇ କ୍ଷଣି ଏଇଠି ଅବସ୍ଥାନ କରିବ? ପିତା, ବହୁକାଳ ପରେ ମୁଁ କୈଳାସରେ ମହେଶ୍ୱର ଏବଂ ମାତା ପାର୍ବତୀଙ୍କର ଉପସ୍ଥିତି ଅନୁଭବ କରୁଛି। ମୁଁ ତାଙ୍କର ପଦବନ୍ଦନା କରିବାକୁ ଚାହେଁ। ଏଇ କ୍ଷଣି ମୁଁ କୈଳାସରେ ହିଁ ଅବସ୍ଥାନ କରିବି। ଶୁଣୁ ଭୃଙ୍ଗି, ଦେବର୍ଷି ବର୍ତ୍ତମାନ କୈଳାସରେ ଅବସ୍ଥାନ କରିବେ। ମାତାଙ୍କ ନିର୍ଦ୍ଦେଶ ସୁସ୍ୱାଦୁ ଫଳ ସଂଗ୍ରହ କରି ନେଇ ଆସିବି। ସୁସ୍ୱାଦୁ ଫଳର ସନ୍ଧାନ ପାଏ ତାହେଲେ ତାକୁ ପିତାଙ୍କ ଲାଗି ନେଇ ଆସିବି। କିନ୍ତୁ ଦେବର୍ଷି, ସୁସ୍ୱାଦୁ ଫଳ ଦର୍ଶନ କରିବା ମାତ୍ରେ ହିଁ ତାକୁ ଗ୍ରହଣ କରିନେବେ, ଦେଖିବ। ଏତିକି ଫଳ ସଂଗ୍ରହ କରିପାରିଲି, ନିକଟବର୍ତ୍ତୀ ସ୍ଥାନରେ ଆଉ କୌଣସି ଫଳ ନାହିଁ। ଚାଲ ଚାଲ, ସମସ୍ତେ ଆମେ ଅରଣ୍ୟ ଭିତରକୁ ଯିବା। ଚାଲ ଚାଲ ଚାଲ। ନାରାୟଣ ନାରାୟଣ, ଦେବାଧିଦେବଙ୍କ ଅନୁଚରଗଣଙ୍କୁ ଦେଖୁଛି କର୍ତ୍ତବ୍ୟ ସମ୍ପାଦନରେ ବହୁତ ତତ୍ପର। ମାତା କେତେବେଳଠୁ ନିର୍ଦ୍ଦେଶ ଦେଲେଣି ଫଳ ସଂଗ୍ରହ କରିବାକୁ, ଆଉ ତୁମେମାନେ ଏଠି ଉଦ୍ୟାନରେ ବିଚରଣ କରୁଛ। ଫଳ ସଂଗ୍ରହ କରିବା
ଏତେ ସହଜ ସାଧ୍ୟ ନୁହେଁ, ଆଳସ୍ୟ ତ୍ୟାଗ କର। ଆରେ ଯାଅ ପ୍ରମଥ ଗଣ ଯାଅ। ବହୁତ ଖଟା, ସୁସ୍ୱାଦୁ ନୁହେଁ। ସୁସ୍ୱାଦୁ ଯଦି ନୁହଁ ତାହେଲେ ତାକୁ ଗ୍ରହଣ କରିଲ କାହିଁକି? କ'ଣ କରିଥାନ୍ତି ଆଉ, କ୍ଷୁଧାର୍ଥ ବୋଧ କରୁଥିଲି। ଯାହା ମିଳିଯାଉଛି ତାହା ଗ୍ରହଣ କରିବାକୁ ତ ହବ। ମାତା ପାର୍ବତୀ ତ ଜ୍ଞାତ ନୁହନ୍ତି ଯେ ତାଙ୍କର ସନ୍ତାନ ଗଣ ସାମାନ୍ୟ ଫଳ ସଂଗ୍ରହ କରିବାକୁ ବ୍ୟର୍ଥ ଯାଏ। ମାତାଙ୍କୁ ସମସ୍ତ କଥା ଜ୍ଞାତ କରେଇ ଦିଏ। ନାରାୟଣ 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 ନାରାୟଣ। କହୁଥିଲି ନା, ଏଇ ଋଷି ଦେଖିବା ମାତ୍ରେ ଗ୍ରହଣ କରିନେବେ। ହଁ, ଅଥଚ ସିଏ ସମସ୍ତଙ୍କୁ ନିନ୍ଦା ହିଁ କରିଲେ। ଆସ୍ତେ ଆସ୍ତେ ଦେବର୍ଷୀ ମାତାଙ୍କୁ କ'ଣ କହିବାକୁ ଗଲେ? ମାତା ଯଦି ଅପ୍ରସନ୍ନ ହୁଅନ୍ତି। ଏଇ ଋଷିକୁ ଏଭଳି ଶିକ୍ଷା ପ୍ରଦାନ କରିବି ମୁଁ ଯେ ତାଙ୍କର ସ୍ମରଣ ରହିବ। କୈଳାସକୁ ଆସିଲା ମାନେ ହିଁ ବିପତ୍ତି ଘଟୁଛି। ଶାନ୍ତ ହୁଅ, ମାତାଙ୍କ କାନରେ ଏଇ ଭଳିଆ କଥା ପଡ଼ିଲେ ସେ କ୍ରୋଧିତ ହେବେ। ଆମକୁ ଏଭଳି ଭାବେ ଦେବର୍ଷିଙ୍କୁ ଶିକ୍ଷାଦାନ ଦେବାକୁ ହବ ଯେମିତି ଆମ କାମ ବି ବାହାରି ଯାଉଥିବ, ଆଉ ପିତାମାତା କ୍ରୋଧିତ ବି ହେବେନି। ତାହେଲେ ଆମେ କ'ଣ କରିବା? ଆମକୁ ଆମକୁ ବିରାଖ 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 ବିରାଖ। ନାରାୟଣ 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 ବିରାଖ। ଇଏ କି ଧରଣର ଆଚରଣ ତୁମର ଦେବର୍ଷି? ବିରାଖ ତ ଫଳ ସଂଗ୍ରହ କରିବାକୁ ଯାଇଛନ୍ତି। କ'ଣ ମୋ ସାଙ୍ଗରେ କୌତୁକ କରୁଛ? ବିରାଖ ଯଦି ଫଳ ସଂଗ୍ରହ କରିବାକୁ ଯାଇଛି ତାହେଲେ ଇଏ କିଏ? ଦେବର୍ଷି, ଆପଣ ବିରାଖର ପ୍ରସ୍ତର ମୂର୍ତ୍ତିକୁ ହିଁ ବିରାଖ ଭାବୁଛନ୍ତି। ପ୍ରସ୍ତର ମୂର୍ତ୍ତି? ଏଇ ମୂର୍ତ୍ତି ଦେଶ ରକ୍ଷା କାରଣରୁ ସୃଷ୍ଟି ହେଇଛି ମହର୍ଷି। ମତେ ବୋକା ଭାବିଛ ତମମାନେ? ବିରାଖ ବିରାଖ ଦ୍ୱାର ମୁକ୍ତ କରିଦିଅ। ବିରାଖ ନଚେତ ମୁଁ ମହାଦେବଙ୍କ ନିକଟରେ ତୁମ ବିରୁଦ୍ଧରେ ଅଭିଯୋଗ କରିବି। ବିରାଖ ବିରାଖ ବିରାଖ। ଦେବର୍ଷି, ଏହି ମୂର୍ତ୍ତି ବିରାଖ ଭଳି ଜୀବନ୍ତ, ସମସ୍ତଙ୍କର ଭ୍ରମ ହେଇଯାଏ। ନାରାୟଣ ନାରାୟଣ। କୈଳାସ ଦେବାଧିଦେବଙ୍କ ବାସସ୍ଥାନ, ଏଠି କେତେ ଚମତ୍କାର ବସ୍ତୁ ସବୁ ରହିଛି। ଅନୁଚରଗଣ, ମୂର୍ତ୍ତିଟିକୁ ସ୍ଥାନାନ୍ତର କରିଦିଅ, ମୁଁ ଗୁହା ଭିତରକୁ ପ୍ରବେଶ କରିବି। ତାହା କେମିତି ହବ ଋଷିବର? ପ୍ରାଣ ପ୍ରତିଷ୍ଠା କରିବାକୁ ହବ। ଆପଣ ତ ପରମ ଜ୍ଞାନୀ, ତ୍ରିଲୋକରେ ବିଚରଣ କରୁଛନ୍ତି, ଏହି କାର୍ଯ୍ୟ ତ ଆପଣ ହିଁ କରିପାରିବେ। ଅର୍ଥାତ୍ ଜୀବନଦାନ? ତୁମେମାନେ କ'ଣ ଉନ୍ମାଦ ହେଇଯାଇଛ? ଏଭଳି କ୍ଷମତା କ'ଣ ମୋର ଅଛି? ନନ୍ଦୀବର, ତୁମେ ଯାଅ।
प्रभुंकर अनुचर गण जे केते सुंदर चमत्कार करि पारंती ताहा प्रदर्शन कर।